ରାଜନୀତି କଣ୍ଟେଷ୍ଟ ଚାଲିଛି। ଆଉ ଆମେ ଗରିବ ମାନେ ମରୁଛୁ, ଆଉ କ'ଣ କରିବୁ? ନା, ଆଳୁ ମାର୍କେଟ କୋଉଠି ଆଳୁ ସବୁ ମିଳୁନି? ଅଛି ଆଳୁ। ଆଳୁ ବି ଦୋକାନୀଙ୍କ ପାଖରେ ବି ଷ୍ଟକ୍ ଅଛି। ଅସୁବିଧା କାହିଁ? ବିକୁନାହାନ୍ତି କାହିଁ? କିନ୍ତୁ ଆଇନ ପ୍ରଶାସନ, ଏଇଟା ଯଦି ଚଢ଼ଉ କରନ୍ତା, ତାହେଲେ ଆମେ ଟିକେ ବଞ୍ଚନ୍ତୁ, ନହେଲେ ମରିବୁ ଆଉ। ଚଢ଼ା ରେଟ୍ ବିକିବେ। ନା, ଚଢ଼ା ରେଟ୍ ଯୋଉ ବିକୁଛନ୍ତି, ତାଙ୍କୁ ଚଢ଼ା ରେଟ୍ କିଣା ପଡୁଥିବ ବୋଲି। 60 ଟଙ୍କା, 60 ଟଙ୍କା ବିକୁଛନ୍ତି। 60 ଟଙ୍କା ବିକୁଛନ୍ତି? ହଁ। କିଣା କିନ୍ତୁ ଖାଲି ଅଧିକା ଭିତରେ। ପଡୁଥିବ। କେମିତି ହଠାତ୍? ପରଦିନ ଥିଲା 35 ଟଙ୍କା, ଆଜି ହଠାତ୍ ହେଇଗଲା 60 ଟଙ୍କା। ଆଉ ଯଦି ମାର୍କେଟ ନ ବିକିବେ, ପୁଣି ତାକୁ ରଖି କ'ଣ କରିବେ? ପଚେଇବେ। 60 ଟଙ୍କା ସ୍ୱତନ୍ତ୍ର ଆଳୁ। ମୋତେ କୋଉଠି ତ ମିଳୁନି। 60 ଟଙ୍କା କିଏ ବିକୁଛି? କୋଉଠି ତ ମିଳୁନି। 60 ଟଙ୍କା ମାର୍କେଟରେ ବିକ୍ରି ହେଉଛି ନା। ଆଳୁ ସାର୍ ଏତେ ମାନେ ବର୍ତ୍ତମାନ ଦୋକାନୀ ସବୁ ତାଲା ମାରି ରଖିଛନ୍ତି ଘରେ। ଦେଖୁନାହାନ୍ତି ଏଠି ଆଳୁ। ବର୍ତ୍ତମାନ ଯଦି ପ୍ରଶାସନ ଆସି ମାନେ ଚେକ୍ କରନ୍ତା, ସଫିସିଏଣ୍ଟ ଆଳୁ ଅଛି। ଆଳୁ ମିଳିବ, ଆଳୁ ସଫିସିଏଣ୍ଟ। ଆଳୁ ମିଳିବ? ଆଜ୍ଞା, ସଫିସିଏଣ୍ଟ ଆଳୁ ଅଛି। ଷ୍ଟକ୍ ମାରି ଦେଇଛନ୍ତି? ଆଜ୍ଞା। ରେଟ୍ ହେଲେ ବିକିବେ ଆଉ? ହଁ, ସବୁ ଢିଲା ସାର୍। ଆଉ ଆଉ ବର୍ତ୍ତମାନ ରାଜନୀତି ଲଢ଼େଇ ଚାଲିଛି, ଆଉ ସାର୍ ଆମେ ତା ଦେହରେ କ'ଣ କରିବୁ? ଆଳୁ ବୋଧେ ପାଉନୁ ଆମେ। ଆଳୁ କିଲୋ ଆଜ୍ଞା 60 ଟଙ୍କା। ହଁ, କେତେ ଆଳୁ କିଲୋ? 60 ଟଙ୍କା ଅଛି। ଇଏ ହେଉଛି ଚାନ୍ଦଳ ବଜାରର ଚିତ୍ର, ଯେଉଁଠିକି ଆମେ ଗୋଟେ ଆଳୁର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇ ପାରୁନୁ। ବଜାରରେ ବର୍ତ୍ତମାନ ପାଇଁ ଆଳୁର ଚାହିଦା ଥିବାବେଳେ ଆଳୁର ଅଭାବ ଦେଖାଦେଇଛି। ବର୍ତ୍ତମାନ ପାଇଁ କୌଣସି ଜାଗାରେ ଦେଖନ୍ତୁ, ଆଳୁ ବିକ୍ରି ମଧ୍ୟ ହେଉନାହିଁ। ଆଳୁ ଗୋଟେ କେଜି ବି ଆପଣ 100 ଟଙ୍କା ଦେଲେ ବି ଏଠି ପାଇପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଳୁର ଚିତ୍ର ବର୍ତ୍ତମାନ ପାଇଁ ଆମେ ଦେଖିବା ପାଇଁ ମଧ୍ୟ ସକ୍ଷମ ହେଉନୁ। କୌଣସି ପରିବା ଗୋଦାମରେ ଆଳୁ ମଧ୍ୟ ଗୋଟେ କେଜି ମଧ୍ୟ ଆପଣ ଦେଖିବାକୁ ପାଉନାହାନ୍ତି। ଦେଖନ୍ତୁ, ବେଙ୍ଗଲ। ମମତା ବାନାର୍ଜୀ ବନ୍ଦ କରିଛି, ଆଉ କ'ଣ କରିବା? ୟୁପିରେ ଆଳୁ ଆସୁଥିଲା? ଆସୁନି, ବନ୍ଦ। ୟୁପିରେ କାହିଁ ଆସୁନି? ମାଲ ଆସିପାରୁନି। ଓହୋ, ସେଥିପାଇଁ ମାର୍କେଟରେ କୌଣସି ଜାଗାରେ ଆଳୁ ଆଳୁ ନାହିଁ। ନାହିଁ। ମାନେ ଚାନ୍ଦଳ ଏତେ ବଡ଼ ହାଟ, ତା ଦେହରେ ଆଳୁ ନାହିଁ। କିଲେ ନାହିଁ। କିଲେ ନାହିଁ। 100 ଟଙ୍କା ଦେବି ନାହିଁ। 100 ଟଙ୍କା ଦେଲେ ବି ନାହିଁ। ଆଳୁ ନାହିଁ। ସାର୍, ଏ ମାର୍କେଟରେ ଆଳୁର ଅଭାବ କ'ଣ ପାଇଁ ଆପଣ ଭାବୁଛନ୍ତି? ଏ ଆଳୁର ଅଭାବ ଯୋଉ ଦେଖାଯାଉଛି, କ'ଣ ପାଇଁ ଜାଣେ କହିପାରିବେ ଆପଣ କିଛି? ଆଳୁ ଅଭାବ, ଆଳୁ ଗାଡ଼ି ଆସୁନି କଲିକତାରୁ ଆଉ। କାଲକାଟାରୁ ଆଳୁ ଗାଡ଼ି ଆସୁନି? ନା, କଲିକତାରୁ ଆଳୁ ଗାଡ଼ି ଆସୁନି ଆଉ। ସେଥିପାଇଁ କୌଣସି ଜାଗାରେ କେହି ବି ଆଳୁ କେହି ବିକୁନାହାନ୍ତି? ଆଳୁ ବିକୁନାହାନ୍ତି। ଆଳୁ ନାହିଁ, ଆସିବ କୋଉଠୁ? ୟୁପିରେ କ'ଣ ଆସୁଥିଲା? ୟୁପିରୁ ଆଇଲା, ୟୁପିରୁ ଲାଷ୍ଟିଂ ଗଲାନି। ୟୁପିରୁ ମାନେ ଅଧିକା ରେଟ୍ ପଡ଼ିଲା। ଓ, ୟୁପି ଥିଲା ଅଧିକା ପଡ଼ିଯାଉଛି। ଅଧିକା rate। ଆଉ ଯୋଉ ରେଟ୍ରେ କିଣା ହେଉଛି, ବିକ୍ରି କରିହେବନି। ବିକ୍ରି କରିହେବନି କି ଲାଷ୍ଟିଂ ହବନି ସେ ଆଳୁ। ସେ ଆଳୁଟା ପତଳା ଟିକେ, ଚୋପା ପୁରା। କଣ କହିଲେ? ଚୋପା ପତଳା। ଚୋପା ପତଳା ଆଳୁ। ସେ lasting। ୟୁପିରେ ଆଳୁର ପତଳା ଟିକେ ଚୋପା, ଲାଷ୍ଟିଂ ହଉନି। ଲାଷ୍ଟିଂ ନାହିଁ। ସେଥିପାଇଁ ମାର୍କେଟରେ କୌଣସି ଜାଗାରେ ଆଳୁ ଆଳୁ ନାହିଁ।